ଦୁନିଆକୁ ଆସୁଛି ମହାମାରୀ? 100 ବର୍ଷ ଅନ୍ତରରେ କାହିଁକି ଘଟୁଛି ଏହି ଆତଙ୍କ? 20 ମସିହାଟି କ'ଣ ଏହାର କାରଣ? କ'ଣ ରହିଛି ଏହି 100 ବର୍ଷର ରହସ୍ୟ? ଏହା କୌଣସି ଅଭିଶପ୍ତ ଅଙ୍କ ନୁହେଁ ତ? ମାଡ଼ି ଆସୁଛି ବିପତ୍ତି, ବିଲୀନ ହେବ ଏହି ମାନବ ସମାଜ। ଦର୍ଶକ ବନ୍ଧୁ, ପୁରା ଦୁନିଆରେ ଏବେ ମୃତ୍ୟୁର ତାଣ୍ଡବ ଖେଳୁଛି କରୋନା ମହାମାରୀ। ଯେପରି ସେ ଗୋଟିଏ ପରେ ଗୋଟିଏ ମୁଣ୍ଡ ନେବାରେ ଲାଗୁଛି, ସଂକ୍ରମଣ ଯେପରି ବ୍ୟାପୁଛି, ତାହା ସମସ୍ତଙ୍କୁ ଆଚମ୍ବିତ କରିଦେଉଛି। ଦୁନିଆରେ ସବୁ ବୈଜ୍ଞାନିକମାନେ ମହାମାରୀ ଆଗରେ ଯେପରି ହାର ମାନି ଯାଇଛନ୍ତି। ଟୀକା ବାହାର କରିବାରେ ଲାଗି ପଡ଼ିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସଫଳ ମିଳିପାରୁନାହିଁ। ଆଜି ଆମେ ଏତେ ଆଡଭାନ୍ସ ଟେକ୍ନୋଲୋଜିରେ ପହଞ୍ଚିଥିଲେ ମଧ୍ୟ କରୋନା ମହାମାରୀର ଉପଚାର ମିଳିପାରୁନାହିଁ। ତାହେଲେ ଥରେ ଭାବନ୍ତୁ, ଆଜିକୁ 100 ବର୍ଷ ତଳେ ଯେଉଁ ମହାମାରୀ ଆସିଥିଲା, କ'ଣ ଥିବ ସେ ସମୟର ଦୃଶ୍ୟ? କ'ଣ ହୋଇଥିବ ସେ ସମୟର ପରିସ୍ଥିତି? କିପରି ଏହି ମହାମାରୀର କରିଥିବେ ମୁକାବିଲା? ଯଦି ଇତିହାସକୁ ଦେଖିବା, ତେବେ ଏମିତି ବଡ଼ ବଡ଼ ମହାମାରୀ ମୃତ୍ୟୁର ତାଣ୍ଡବ ଖେଳିଥିବା ଦେଖିବାକୁ ମିଳିଛି। ପ୍ରତି 100 ବର୍ଷ ଅନ୍ତରରେ ଆସୁଛି ଏମିତି ଏକ ମହାମାରୀ, ଯାହା ମାନବ ସମାଜକୁ ତଳିତଳାନ୍ତ କରିଦେଉଛି। ପୁରା ଦୁନିଆ 100 ବର୍ଷର ଥରେ ମହାମାରୀର ଶିକାର ହେଉଛି। ଯେମିତି ଏବେ ପୁରା ଦୁନିଆ କରୋନା ମହାମାରୀର ସାମ୍ନା କରୁଛି। ସବୁ ମହାମାରୀର 100 ବର୍ଷ ଅନ୍ତରରେ ଟୀକା ଖୋଜିବାକୁ ପଡୁଛି। ଏହା କେବଳ ଏହି ବର୍ଷ ନୁହେଁ, ବରଂ 400 ବର୍ଷରୁ ଏହା ହୋଇ ଆସୁଛି। ଲଗାତାର 400 ବର୍ଷରୁ ମହାମାରୀ ଦୁନିଆରେ ନିଜ କାୟା ବିସ୍ତାର କରି ଆସୁଛି। ଏଥିରେ ଗୋଟେ ହିଁ ସାଧାରଣ ହେଉଛି, ସବୁଥିରେ 20ର ସାମଞ୍ଜସ୍ୟ। ଯେପରି 2020 ଭଳି 1720, 1820 ଓ 1920 ମହାମାରୀର ଶିକାର ହୋଇ ଆସୁଛି। ଆସନ୍ତୁ ଜାଣିବା, 400 ବର୍ଷର କି କି ମହାମାରୀ କେତେ ଲୋକଙ୍କ ଜୀବନ ନେବାରେ କାରଣ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି? ଏ 100 ବର୍ଷର ଅନ୍ତର ଆମକୁ କ'ଣ କହିବାକୁ ଚାହୁଁଛି? କ'ଣ ଆମକୁ ଦେଖାଇବାକୁ ଚାହୁଁଛି? କ'ଣ କରାଳ ଆଗରେ ମଣିଷ ଅସହାୟ? ଆମକୁ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। 1720ରେ ମହାମାରୀ ପ୍ଲେଗ ରଚିଥିଲା କରାଳ ରୂପ। ଏହାକୁ ଗ୍ରେଟ୍ ପ୍ଲେଗ ଅଫ୍ ମାର୍ସିଲେ ବୋଲି କୁହାଯାଏ। ମାର୍ସିଲେ ଫ୍ରାନ୍ସର ଏକ ସହର ଅଟେ। ମାର୍ସିଲେରେ ପ୍ଲେଗରୁ 1 ଲକ୍ଷ ଲୋକଙ୍କ ମୃତ୍ୟୁ ହୋଇଥିଲା। 1807ରେ ଏହି ମହାମାରୀ ଚାଇନାର ଆନ୍ଦୋଳନରେ ପହଞ୍ଚିଥିଲା। ଚାଇନାଠୁ ହିଁ ଏହି ବିମାରୀ ଭାରତରେ ପହଞ୍ଚିଥିଲା। ଭାରତରେ ଏହି ମହାମାରୀ 1890ରେ ଆରମ୍ଭ ହୋଇଥିଲା। ଏହା ଚାଇନାଠୁ ଅଧିକ କାୟା ବିସ୍ତାର ଭାରତରେ କରିଥିଲା। ଏହି ମହାମାରୀରେ ଭାରତର ବହୁ ଲୋକ ଆକ୍ରାନ୍ତ ହୋଇଥିଲେ। ଥରେ ଦେଖନ୍ତୁ ଏ ଦୃଶ୍ୟ। କଳାକାର ମିସେଲ ସେର ବନେଇଥିବା ଫଟୋରେ ସ୍ପଷ୍ଟ ଦେଖାଯାଏ ଯେ କିପରି ଲୋକମାନେ ଏହି ମହାମାରୀରେ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁର ଅନ୍ୟ ଏକ ରୂପ ଥିଲା ମହାମାରୀ ପ୍ଲେଗ। ସ୍ୱଚ୍ଛତାର ଅଭାବ ଥିଲା ପ୍ଲେଗ ମହାମାରୀର କାରଣ। ପ୍ରଥମେ ପେଜ ଭୂତାଣୁ ସଂକ୍ରମଣ ପରେ ସୃଷ୍ଟି ହୋଇଥିଲା ମହାମାରୀ। 1820ରେ କଲେରା ମହାମାରୀ। 1720ର ଠିକ୍ 100 ବର୍ଷ ପରେ ଦୁନିଆରେ କଲେରା ମହାମାରୀ କାୟା ବିସ୍ତାର କରିଥିଲା। 1820ରେ କଲେରା ଏସିଆଇ ଦେଶରେ ମହାମାରୀର ରୂପ ନେଇଥିଲା। ଏହି ମହାମାରୀ ଜାପାନ, ଭାରତ, ବ୍ୟାଙ୍କକ, ସିରିଆ, ଭୁଟାନ, ମରିସସ୍ ଭଳି ସବୁ ଦେଶରେ ଖେଳି ଯାଇଥିଲା। କଲେରାରେ 1 ଲକ୍ଷ ଲୋକଙ୍କ ମୃତ୍ୟୁ ହୋଇଥିଲା। ସବୁଠୁ ବେଶୀ ଥାଇଲାଣ୍ଡ, ଫିଲିପିନ୍ସ, ଇଣ୍ଡୋନେସିଆରେ ମୃତ୍ୟୁ ହୋଇଥିଲା। ଏହି ମହାମାରୀ ବହୁ ଲୋକଙ୍କ ଜୀବନକୁ ହନ୍ତସନ୍ତ କରିଥିଲା। ସ୍ତବ୍ଧ ହୋଇଯାଇଥିଲା ଅନେକ ଗାଁ। ପୋକ ମାଛି ପରି ମରୁଥିଲେ ପ୍ରତିଦିନ ହଜାର ହଜାର ଲୋକ। ଅନ୍ଧବିଶ୍ୱାସ ଓ ଛୁଆଛୁତି ପରି ଭାବନା ଜାତ ହୋଇଥିଲା। 1920ରେ ସ୍ପାନିଶ ଫ୍ଲୁ ମହାମାରୀ। କଲେରା ମହାମାରୀର ଠିକ୍ 100 ବର୍ଷ ପରେ ନୂଆ ମହାମାରୀ ସ୍ପାନିଶ ଫ୍ଲୁ କାୟା ମେଲାଇଥିଲା। ଏହା 1918ରୁ ଆସିଥିଲେ ବି 1920ରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଯେବେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା, ତେବେ ଏହି ମହାମାରୀ ତାର କାୟା ରୂପ ଦେଖାଇଥିଲା। ପ୍ରଥମ ବିଶ୍ୱଯୁଦ୍ଧରେ ଯେତେ ବି ଲୋକ ମରିଥିଲେ, ତାର ଦୁଇଗୁଣା ଲୋକଙ୍କ ମୃତ୍ୟୁ ଏହି ସ୍ପାନିଶ ଫ୍ଲୁ ମହାମାରୀ ଯୋଗୁଁ ହୋଇଥିଲା। କୁହାଯାଏ କି ଏହି ମହାମାରୀ ଦୁନିଆରେ 5 କୋଟି ଲୋକଙ୍କ ଜୀବନ ନେଇଥିଲା। ଏହି ମହାମାରୀରେ ଭାରତର ପାଖାପାଖି 2 କୋଟି ଲୋକଙ୍କ ଜୀବନ ନେଇଥିଲା। ଏହା ପଞ୍ଜାବ, ହରିୟାଣାରେ ମିଶି 8 ଲକ୍ଷ ଲୋକଙ୍କ ଜୀବନ ନେଇଥିଲା। ଏହା ମାନବ ଇତିହାସରେ ସବୁଠୁ ବଡ଼ ମହାମାରୀ ବୋଲି ମଧ୍ୟ କୁହାଯାଏ। ଫ୍ଲୁ ମହାମାରୀକୁ ନେଇ କ'ଣ ରହିଛି ଆପଣଙ୍କ ମତ? ଆମକୁ ନିଶ୍ଚିତ ଜଣାନ୍ତୁ। 2020ରେ କରୋନା ମହାମାରୀ। ଏହି ମହାମାରୀ ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି କରିଛି। ଏହି ମହାମାରୀ ପ୍ରଥମେ ଚାଇନା ୱୁହାନ ସହରରେ ଆରମ୍ଭ ହୋଇ ଏବେ ସାରା ଦୁନିଆରେ କାୟା ବିସ୍ତାର କରିଚାଲିଛି। ହଜାର ହଜାର ଲୋକଙ୍କ ଜୀବନ ନେଲାଣି। ଲୋକମାନଙ୍କୁ ଘରେ ବନ୍ଦୀ କରି ସାରିବା ପରେ ମଧ୍ୟ ନିଜର ପ୍ରକୋପ ଜାରି ରଖିଛି କରୋନା। ତେବେ ଆଉ କେତେ ବା ଜୀବନ ନେବ ଏହି କରୋନା ମହାମାରୀ? ମେ 15 କରୋନା ସଂକ୍ରମଣର ପିକ୍ ସମୟ ଥିବା ବେଳେ ଯାହାକୁ ନେଇ ବଢ଼ିଯାଇଛି ଚିନ୍ତା, ଭୟ, ଆଶଙ୍କା ଓ ଛନକା ମଧ୍ୟରେ ଜୀବନ ବିତାଉଛନ୍ତି ସମସ୍ତେ। ତେବେ ଏହି ପରିପ୍ରେକ୍ଷୀରେ ସମସ୍ତେ ଘରେ ସୁରକ୍ଷିତ ରୁହନ୍ତୁ, ସର୍ବଦା ମାସ୍କ ବ୍ୟବହାର କରନ୍ତୁ ଏବଂ ସାନିଟାଇଜ ହୁଅନ୍ତୁ। ନିଜ ସହ ନିଜ ପରିବାର ଓ ପ୍ରିୟଜନଙ୍କୁ ସୁରକ୍ଷିତ ରଖନ୍ତୁ। ବଢୁଥିବା ମସିହାର ଅଙ୍କ ଓ ବଢୁଥିବା ଅଜଣା ଆତଙ୍କର ଅଙ୍କ କ'ଣ ସମାନ? 100 ବର୍ଷର ଅନ୍ତର ଆଉ କି କି ଦିନ ଦେଖାଇବ, ତାହା ଏବେ ପ୍ରଶ୍ନବାଚୀ। ଏହି ବିଷୟରେ ଆପଣଙ୍କ ରାୟ କ'ଣ, ଆପଣ ଆମ କମେଣ୍ଟ ବକ୍ସ ମଧ୍ୟରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।